ଜୟ ଜଗନ୍ନାଥ। ମୁଁ ରାକ୍ଷୀ, ଆପଣମାନଙ୍କୁ ରାକ୍ଷୀ ନରେଶ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ମୁଁ ପୁରୀ ଯାଉଛି। ଆଜି ଆମ ବାହାଘରର ପ୍ରଥମ ପୁରୀ ଭ୍ରମଣ। ଠାକୁରଙ୍କର ଡାକରା ଆସିଯାଇଛି। ଆମର ଏଠି ତ ବାହାଘର ପରେ ଫାଷ୍ଟ ଆମର ଠାକୁରଙ୍କର ଦର୍ଶନ କରନ୍ତି। ସେଥିପାଇଁ ଆମେ ବାହାରି ଯାଇଛୁ ପୁରୀ। ମୋ ଭାଇ ଆଉ ତା ସାଙ୍ଗ ଆମକୁ ଭୁବନେଶ୍ୱର ଯାଇ ଗୋଟେ ସାଙ୍ଗର ଘର ପାଖାପାଖି ଛାଡ଼ିବାକୁ ଯାଉଛନ୍ତି, କାରଣ ଆମ ସାଙ୍ଗର ମୋର ଯାଉଛୁ। ଏକଲା ବୁଲିଲେ ତ ଟିକେ ମଜା ଲାଗିବନି ନା। ମୋ ସାଙ୍ଗ, ତା ଝିଅ, ଆମେ ସବୁ ପହଞ୍ଚି ଆଗ ଟିଫିନ୍ କରିନେଲୁ। ଟିଫିନ୍ କରିକି ଚାଲିଲୁ ତାଙ୍କ ଗାଡ଼ିରେ। ତାଙ୍କ ଗାଡ଼ିରେ ହେଉଛନ୍ତି ପ୍ରଶାନ୍ତ ପରିଡ଼ା ଆଉ ଇଏ ତ ହେଉଛନ୍ତି ନରେଶ। ସେ ତାଙ୍କର ନିଜ ନିଜର ବକ୍ତୃତା ଦେଉଛନ୍ତି, ଆମେ ଟିକେ ଟିକେ ଶୁଣୁଛୁ। ଯାଇକି ଆମେ ବାଟରେ ଗାଡ଼ିରେ ତ ତେଲ ପକେଇବୁ। ଯେମିତି ଆମେ ପେଟ୍ରୋଲ ପକେଇଦେଲୁ ଆମ ପେଟରେ, ସେମିତି ତାଙ୍କର ବି ପେଟ୍ରୋଲ ପଡ଼ିଲା। ଏଠି ଝିଅ ଟିକେ ସେଠି ଓହ୍ଲେଇକି ଫୁଲ ବଗିଚା ଦେଖିକି ସେ ଟିକେ କହିଲା, "ମାମା, ମୁଁ ଫୁଲ ତୋଳିବି।" ଆମେ କହିଲେ, "ଆଚ୍ଛା, ଯା, ସାଙ୍ଗେ ସାଙ୍ଗେ ପଳେଇ ଆସ।" ଏଠି ମାଆଙ୍କ ମନ୍ଦିର, ଆମେ ଆଗ କାକଟପୁର ମଙ୍ଗଳା ଦେଇକି ଗଲୁ। ମାଆଙ୍କ ମନ୍ଦିର ଦେଖନ୍ତୁ, ଏଠି ଆସିଗଲା, ଜୟ ମା ମଙ୍ଗଳା। ସେଠି ଯାଇ ଆମେ ମାଆଙ୍କୁ ଦର୍ଶନ କରିବୁ ବୋଲି ଗାଡ଼ି ପାର୍କିଂ କରିବୁ ବୋଲି ସାଇଡ଼୍ କଲୁ। ଦେନ୍ ଗାଡ଼ି ଆମେ ପାର୍କିଂ କରି ଆମେ ପହଞ୍ଚିଗଲୁ ମାଆଙ୍କର ପାଦଦେଶରେ, ଯେଉଁଟାକି ନନା ଥିଲେ ମୋ ଯେଉଁ ସାଙ୍ଗର ହଜବେଣ୍ଡଙ୍କର ସାଙ୍ଗ। ସେଥିପାଇଁ ସେ ଯାଇକି ଆଗ ଦେଖୁ ଦେଖୁ ଟିକେ କୁଣ୍ଢାଇ ପକେଇଲେ। ତାପରେ ମନ୍ଦିର ଭିତରକୁ ତ ଫୋନ୍ ଆଲାଉ ନଥିଲା। ସେଠି ଟିକେ ଆମେ ଭିତରକୁ ଯାଇ ମୁଣ୍ଡିଆ ମାରି, ଭୋଗ ଭୋଗ କରି ଦେନ୍ ପଳେଇ ଆସିଲୁ ବାହାରେ। ସେଠି ଦହି ପାଣି ଦିଆହେଉଥିଲା। ଓ, ଦହି ପାଣି କି ଟେଷ୍ଟ! ଆମେ ସେଠି ଦହି ପାଣି ମଧ୍ୟ ପିଇଦେଲୁ। ଏତେ ଟେଷ୍ଟି ଲାଗୁଥିଲା, ମୁଁ କହିଲି ମୁଁ ତ ଦୁଇ ତିନିଟା ହିଁ ପିଇଦେବି। ତାପରେ ଏତେ ଜୋର ଖରା ହେଉଥିଲା ଆଉ ସେ ଦିନଟା ତ ମାର୍ଚ୍ଚ ପରେ ଯେଉଁ ଏପ୍ରିଲ ମାସଟା ତ ଖରା ଦିନ ନା, ସେଥିପାଇଁ ପିଇଦେଲୁ। ମୋ ହଜବେଣ୍ଡ ମନା କରୁଥିଲେ ଫାଷ୍ଟ ଫାଷ୍ଟ, ସେ ମଧ୍ୟ କହିଲେ, "ନାଇଁ, ମୁଁ ବି ଟିକେ ପିଇଦେବି।" ତାପରେ ପିଇକି ବାହାରେ ଟିକେ ଏମିତି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ବାହାରେ ସେମିତି କିଛି ନାହିଁ, କିନ୍ତୁ ହେଲେ ବି ଯେଉଁ ମନ୍ଦିର ଫନ୍ଦିର ଭିତରକୁ ତ ଆଲାଉ ନାହିଁ ନା। କରିକି ବାହାରି ଆସିଲୁ ଆମେ କୋଣାର୍କ ଦେଇକି ରାମଚଣ୍ଡୀ। ରାମଚଣ୍ଡୀରେ ପହଞ୍ଚିଗଲୁ। ଦେଖନ୍ତୁ ରାମଚଣ୍ଡୀର ଯେଉଁ ଦୃଶ୍ୟ, କି ସୁନ୍ଦର ଦୃଶ୍ୟ! ସେଠି ତ ସବୁ ବାହାରେ ବିକ୍ରି ହୁଏ ସବୁ ଜିନିଷପତ୍ର, କିଛି ଟଏସ୍ ବଗେରା ସବୁ। ଆମେ ସେଠି ତାଙ୍କ ହଜବେଣ୍ଡ ଗାଡ଼ି ପାର୍କିଂ କରୁ କରୁ ଆମେ ଟିକେ ସେଇ ଦୋକାନ ପାଖରେ ଠିଆ ହେଇକି ସେ ଦୋକାନୀ ଭାଇଙ୍କର ସବୁ ଯେଉଁ ଟୋପି ଫୋପି ଥୁଆ ହେଇଥିଲା, ସେ ଟୋପିକି ସବୁ ପିନ୍ଧିକି ଟିକେ ଫଟୋ ଫଟୋ ଉଠେଇ ମଜା ନେଲୁ। ଆଉ ସେଥିରେ ମଧ୍ୟ ସେ ରାଗିଗଲେ, କହିଲେ, "କେତେ ଫଟୋ ଉଠାଉଛନ୍ତି, କିଛି ନେବାର ତ ନାହିଁ।" ଆମେ ତଥାପି ସେମିତି ମିଛରେ ଟିକେ ଉଠେଇଦେଲୁ। ଆଉ ଉଠା ଉଠି କରି ଦେନ୍ ଆମେ ବାହାରି ଗଲୁ ମନ୍ଦିର ଭିତରକୁ। ଏଠି ମୋ ସାଙ୍ଗ ଦେଖନ୍ତୁ କେମିତି ହେଉଛି। ଦେନ୍ ମନ୍ଦିର ଭିତରକୁ ବାହାରି ଗଲୁ, ମନ୍ଦିର ଭିତରକୁ ପ୍ରବେଶ କଲୁ। ମନ୍ଦିର ଭିତରକୁ ଯାଉଛୁ, ଏମିତି ସୁନ୍ଦର ଦୃଶ୍ୟ ଦେଖିବେ। ଚାରିପଟେ ଗଛ, ଗଛ ପୁରା ନଇଁକି ଆପଣଙ୍କ ଆଡ଼କୁ ଯେମିତି ଅନେଇଥିବ। ଏଠି ଦେଖନ୍ତୁ ମନ୍ଦିରର କେତେ ସୁନ୍ଦର ଦୃଶ୍ୟ। ଆଉ ବାହାର ଏତେ ବଡ଼ ମନ୍ଦିର ନୁହଁ, କିନ୍ତୁ ବହୁତ ସୁନ୍ଦର ମନ୍ଦିର। ମାଆଙ୍କ ମୁହଁ ତ ବହୁତ ସୁନ୍ଦର। ମାଆଙ୍କୁ ଆପଣଙ୍କୁ ଏଠି ଦର୍ଶନ କରେଇଲି। ଏଠି ତ ଆଲାଉ ଥିଲା କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ସେଇଠି ଟିକେ ନେଇକି ମାଆଙ୍କର ଟିକେ ଭିଡ଼ିଓ ମଧ୍ୟ କରିଥିଲି। ଆଉ ଏଠି ମାଆଙ୍କର ଯେଉଁ ଚାରିପାଖ ଟିକେ ବୁଲିକି ତାପରେ ଏଠି ମୁଁ ଟିକେ ମୁଣ୍ଡିଆ ମଧ୍ୟ ମାରିଦେଲି। ମୁଣ୍ଡିଆ ମାରିକି ଆମେ ଟିକେ ସେଠି ଏପଟ ସେପଟ ହେଇକି ଟିକେ ବସିଗଲୁ, କାରଣ ଯେଉଁ ଖରା ଯେଉଁ ହେଉଛି, ଏ ଖରାରେ ତ ବାପରେ ମୁଣ୍ଡ ଗରମ ହେଇଯାଉଛି। ସେଠି ବସିକି ଏଠି ତା ଝିଅ ଟିକେ ମସ୍ତି କରୁଛି। ଆଉ ଛୋଟ ଛୁଆ ଯୁଆଡ଼େ ନ ଯିବେ, ଏଠି ସତରେ ଭଲ ଲାଗିବନି। ସେଠି ଯାଇକି ଆମେ ତା ଝିଅର ମୋର ଟିକେ ଫଟୋ ଫଟୋ ଉଠେଇଦେଲୁ। ଆଉ ଉଠେଇକି ସେଠି ଟିକେ ଯେଉଁ ଠାକୁରଙ୍କ ପାଖରେ ଟିକେ ପ୍ରସାଦ ଭୋଗ କରିଥିଲୁ, ତାକୁ ଆମେ ମଧ୍ୟ ଟିକେ ପାଇଦେଲୁ। ପାଇ ଦେଇକି ଟିକେ ଆମେ ପଳେଇଲୁ ସେ ଭିତରକୁ, ଯେଉଁ ଅଛି ରାମଚଣ୍ଡୀ ସାଇଡ଼୍ରେ, ଯେଉଁ ବିଚ୍ ସାଇଡ଼୍ ଯେଉଁ ଅଛି, ସେଠିକି ମଧ୍ୟ ଗଲୁ। ଏଠି ତ ଯେଉଁ ବଟ ବୃକ୍ଷ ଭଳିଆ ଗୋଟେ ମାଆଙ୍କର ଯେଉଁ ବାନ୍ଧନ୍ତି ଡୋରି, ଏଠି ଯାଇ ଟିକେ ଫଟୋ ଫଟୋ ଉଠେଇ ଭିତରକୁ ଟିକେ ଗଲୁ। ଭିତର ତ ଏତେ ସୁନ୍ଦର ଦୃଶ୍ୟ, ମାନେ ନ କହିଲେ ସରେ। ଏଠି ସୁନ୍ଦର ପୁରା ବିଚ୍ର ଦୃଶ୍ୟ ଆସୁଛି। ଆଉ ଏଠି ପୁରା ଝାଉଁ ବଣ ଭଳିଆ ହେଇଛି। ଏବେ ତ ବହୁତ ସୁନ୍ଦର ହେଇଗଲାଣି, ଆଗରୁ ଏମିତି ନଥିଲା, ଏବେ ବହୁତ ସୁନ୍ଦର ହେଇଗଲାଣି। ଏମିତି ଆମେ ବୁଲାବୁଲି ଟିକେ କରି ଟିକେ ବସିଗଲୁ। ପାଣି ବୋତଲ ମଧ୍ୟ ସାଙ୍ଗରେ ନେଇଥିଲୁ। ତାପରେ ଆସିଗଲୁ। ଯେତେ ପାଣି ପିଇଲେ କ'ଣ ହେଲା, ଆଇସ୍କ୍ରିମ୍ ଦେଖିଲେ ତ ଶୋଷ ଲାଗିବ ନା। ତାପରେ ଆମେ କହିଲୁ, "ଚାଲ ଚୁସ୍କି ଖାଇବା।" ତ ଆମେ କହିଲେ, "ଆଚ୍ଛା, ଆଗ ଗୋଟେ ଟେଷ୍ଟ କରିନେବା, କାରଣ କେମିତି ଲାଗୁଛି କ'ଣ?" ତ ଝିଅର ତ ପୁରା ଜିଦି, "ମୁଁ ଚୁସ୍କି ହିଁ ଖାଇବି।" ଆମେ କହିଲେ, "ଆଚ୍ଛା, ଠିକ୍ ଅଛି।" ତାପରେ ସିଏ ନେଇକି ଆଗ ଚୁସ୍କି ସବୁ କୋଲାର, କୋଲା ମିକ୍ସର ସବୁ ନେଇକି ଟେଷ୍ଟ କଲା। ତାର ଦେଖିକି ଆମେ ମଧ୍ୟ ତା ଦେହରୁ ଟିକେ ଟିକେ କରିଦେଲୁ, ତା ମାଆର ମୋର ଟେଷ୍ଟ କରି। ମୁଁ କହିଲି, "ମୁଁ ଟିକେ ପିଇବି ଲେମ୍ବୁ ପାଣି।" ସେଠିକାର ଲେମ୍ବୁ ପାଣିଟା ଏତେ ଟେଷ୍ଟ, ମାନେ ଆପଣ ପିଇଲେ ନା ଆଉଥରେ ବି କହିବେ ପିଇବେ। ଆମେ ସମସ୍ତେ ପିଇଦେଲୁ। ମୁଁ ମୋର ହଜବେଣ୍ଡଙ୍କର ଟିକେ ଆଗ ପିଇଦେଲି, ଚାଲାକରେ ପିଇ ଦେଇକି ମୋର ପିଇଲି, କାରଣ ମୋତେ ଏତେ ମିଠାର ଭଲ ଲାଗେନି। ମୋ ହଜବେଣ୍ଡ କହିଲେ, ଟିକେ ଚାଖ ଚାଖ। ମୁଁ ତାପରେ ଟିକେ ତାଙ୍କର ଟିକେ ଚାଖିଦେଲି, ଚାଖୁ ଚାଖୁ ଟିକେ ଅଧିକ ଚାଖିଦେଲି। ଆଉ ମୋର ମଧ୍ୟ ଦେଖୁନାହାନ୍ତି, ମୁଁ ଏଠି ଦୁଇଟା ଧରିଛି। ମୋରଟା ମୁଁ ଚାଖିଲି, କିନ୍ତୁ ମୋରଟା ମୋତେ ବେଶୀ ଭଲ ଲାଗିଲା। ମିଠାଟା ମୋତେ ଏତେ ଭଲ ଲାଗେନି। ତାପରେ ଚାଖି ସାରିଲା ପରେ ମୁଁ କହିଲି, ନା ନା, ମୁଁ ଗୋଟେ କୋଲାର ଚୁସ୍କି ଖାଇବି। ମୋ ଲୋଭ ଆଉ ସମ୍ଭାଳି ହେଲାନି। ପୁଣି ଗଲି, ଗୋଟେ କୋଲାର ଚୁସ୍କି ଆଣିଲି। ମୁଁ ଏମିତି ଖାଉଥାଏ, ସେମାନେ ସବୁ ଦେଖିକି ହସୁଥାନ୍ତି। ମୋ ଲିପଷ୍ଟିକ୍ ଛାଡ଼ିଯିବ ମୋର ଆଉ ମନ ନାହିଁ। ମୁଁ ଚୁସ୍କି ଖାଇବାରେ ଲାଗିଛି। ମୁଁ ତାପରେ ମୋ ସାଙ୍ଗ ଗୋଟେ ଦେଲି, ମୁଁ କହିଲି ଖା। ତାପରେ ଖାଇକି ଏବେ ଆମେ ବାହାରି ପଡ଼ିଲୁ ପୁରୀ। ପୁରୀରେ ଯାଇ ପହଞ୍ଚିକି ଆମେ ଆଉ ମେରାଇନ୍ ଡ୍ରାଇଭ୍ରେ ବୁଲିଲୁନୁ, କାରଣ ବହୁତ ଗରମ ଥିଲା। ସେଠି ଆମର ଫ୍ରିରେ ଗାଡ଼ି ପୁରା ଚାଲୁଛି, ଆପଣ ପାର୍କିଂରୁ ପୁରା ଫ୍ରି ପୁରା ମନ୍ଦିର ଯାଏଁ। ସେଠି ଆମେ ଗାଡ଼ି ରଖିଦେଇକି ଚାଲିଲୁ ମନ୍ଦିର ପାଖକୁ। ଆଉ ମନ୍ଦିର ଭିତରେ ତ ଫୋନ୍ ଆଲାଉ ନାହିଁ, ସେଥିପାଇଁ ଆମେ ଫୋନ୍ ରଖିଦେଲୁ। ରଖିକି ଆମେ ବାହାରି ପଡ଼ିଲୁ, ମହାପ୍ରସାଦ ହେରିକା ସବୁ ସେବନ କରି ବାହାରି ପଡ଼ିଲୁ ଟିକେ ଫଟୋ ଫଟୋ ଉଠେଇବାକୁ। ଆଉ ସେମାନେ ସବୁ ଗାଡ଼ିରେ ସେ ବାପ ଝିଅ ବସିଗଲେ। ଆମେ ଟିକେ ଭୋଗ କିଣାକିଣି କରିବା ପାଇଁ ଆସିଲୁ। ଭୋଗ ନ ନେଲେ ତ ପୁରୀରେ ଭଲ ହିଁ ଲାଗିବନି। ତାପରେ ଭୋଗ ଟିକେ ସେ ମୋ ହଜବେଣ୍ଡ କିଣିବାକୁ ପଳେଇଲେ। ଆମେ ଦୁଇ ସାଙ୍ଗ ଟିକେ ମିଶିକି ଫଟୋ ଫଟୋ ଭିଡ଼ିଓ ଫିଡ଼ିଓ କରିଦେଲୁ। ସେଠି ତ ଯିବାକୁ ଆସିବାକୁ ମାନେ ଇଚ୍ଛା ହିଁ ହେଉନି, ଏତେ ସୁନ୍ଦର। ପ୍ରଭୁଙ୍କର କି କୃପା ସତରେ, ସେଠି ଗଲେ ଆସିବାକୁ ହିଁ ଇଚ୍ଛା ହେଉନି। ଆଉ ତ ସବୁ ଦୂରର କଥା, ଭୋକ ଶୋଷ ସେ ତ ଅଲଗା କଥା। ମୋ ହଜବେଣ୍ଡ ମଧ୍ୟ ଟିକେ ଆସିଗଲେ, କହିଲେ, ଆଚ୍ଛା, ତମେ ଏତେ ଉଠେଇଲଣି, ମୁଁ ବି ଟିକେ ମୋର ଟିକେ କର। ମୁଁ କହିଲି, ହଉ ଠିକ୍ ଅଛି। ସେ ମୋତେ ଆସିକି ଟିକେ କରିଦେଲେ ଭିଡ଼ିଓ ଫିଡ଼ିଓ, ଫଟୋ ଫଟୋ ଉଠେଇ ଦେଇକି ଦେନ୍ ଆମେ ଚାଲିଲୁ ପୁଣି ସେଇ ଯେଉଁ ଫ୍ରି ଅଫ୍ କଷ୍ଟ ଗାଡ଼ିରେ। ଆଗରୁ ଥିଲା ସେଇଟା ଓଲ୍ଡ ଏଜ୍ ଲୋକଙ୍କ ପାଇଁ, ଏବେ କିନ୍ତୁ ଏଇଟା ସମସ୍ତଙ୍କ ପାଇଁ ହେଇଯାଇଛି। ଦେନ୍ ତ ପୁରୀ ଆସିକି ପୁଣି ସି ବିଚ୍ ଯିଏ ନ ଯିବ ତାର ମଜା ହିଁ ନାହିଁ। ତାପରେ ଆସିଲୁ ସି ବିଚ୍କୁ। ସି ବିଚ୍ ଆମେ ଯିବା ପାଇଁ ପୁରା ପାଗଳ। ସେ ମନା କରୁଥିଲା, ଆମେ କହିଲୁ ନାଇଁ ଯିବା। ଏମିତି ହେଇକି ପୁରା 5ଟାରୁ 6:30 ପର୍ଯ୍ୟନ୍ତ ପୁରା ଆମେ ପୁରା ଧୁମା ଖସ୍ତା ହେଲୁ। ପୁରା ମଜା ପୁରା ଏତେ କଲୁ, ମାନେ ଆଉ ଇଚ୍ଛା ହିଁ ହେଉନଥାଏ ସେଠୁ ବାହାରିବାକୁ। ଆଉ ପୁଣି ସାଙ୍ଗସାଥି ତ ଯାଇଥିଲେ, ଆପଣ ଭୁଲିଯିବେ ଯେ କିଏ ଆମେ, କିଏ ଆମେ, କେଉଁଠିକି ଆସିଛୁ, ଯିବା ନା ନାହିଁ। ସେଇଥିରେ ଆମେ ପୁରା ଅଲ୍ ତା ଫ୍ୟାମିଲି ଆଉ ଆମେ ଦୁଇ ଜଣ ମିଶିକି ବହୁତ ଏନ୍ଜୟ କଲୁ। ସେ ଏନ୍ଜୟରେ ପୁରା ତ ଆଉ ବାହାରିବାକୁ ଇଚ୍ଛା ହେଉନଥାଏ। ତଥାପି ସମୟ ଟିକେ ଅନ୍ଧାର ଅନ୍ଧାର ହେଇଗଲାଣି, ଆଉ ବେଶୀ ସମୟ ରହିହେବନି। ତାରି ମଧ୍ୟରେ ମଧ୍ୟ ଆମେ ରିଲ୍ସ ଫିଲ୍ସ ଟିକେ କରିଦେଉଥାଉ। ସେ ଲହଡ଼ିର ମଜା, ପୁରୀ ଯାଇକି ଲହଡ଼ିର ମଜା ନ ନେଲେ ସେ ସମୁଦ୍ରରେ ଗାଧୋଇବାକୁ ଭଲ ଲାଗିବନି। ସେ ଯେଉଁ ଲହଡ଼ି ଭାଙ୍ଗିବା ନା, ସେଇଟା ହିଁ ବହୁତ ଭଲ ଲାଗେ। ଏମିତି କରି ଆମେ ଟିକେ ସେଠି ବାଲି ଘର ମଧ୍ୟ କଲୁ। ସମୁଦ୍ରରେ ବାଲି ଘର କରିବାକୁ ଭଲ ଲାଗେ ନା? ଆମେ ସେଠି ବାଲି ଘର କଲୁ। ଦେନ୍ ମୋ ହଜବେଣ୍ଡ କହିଲେ, ଆସ ଆମେ ଟିକେ ଚାପଡ଼ି। ମୋତେ ଡର ଦେଖିକି ମତେ ଲାଗୁଥାଏ, ଫୋପାଡ଼ିବ, ମୋବାଇଲ ଗଳି ପଡ଼ିବ। ଚାପୁଡ଼ି ସରିଗଲା। ତାପରେ ଯାଇକି ଆମେ ଟିକେ ଫ୍ରେଶ୍ ହେଇକି ବାହାରି ଆସିଲୁ। କୋଉଠିକି ନା ପୁଣି ଖାଇବା ପାଇଁ ପଳେଇ ଆସିଲୁ, କାରଣ ଭୋକ ଜୋର ଲାଗିଲାଣି। ତା ଭିତରେ ଭୋକ ଭୁଲି ଯାଇଥିଲୁ ଯେ ବାହାରକୁ ଆସୁ, ଏସବୁ ଷ୍ଟ୍ରିଟ୍ ଫୁଡ଼୍ ଦେଖିକି ଖାଇବା। ଆଉ ମୋ ସାଙ୍ଗ ତ ବିନା ଷ୍ଟ୍ରିଟ୍ ଫୁଡ଼୍ରେ ରହିପାରେନି। ମୁଁ ପଛେ ଟିକେ ରହିପାରିବି। ଆଉ ତାହାର ସେ ଯେଉଁ ମୁଁ ସେ ଜିଦି କରୁଥିଲା, ମୁଁ ଯିବି ମାନେ ଚିଙ୍ଗୁଡ଼ି ଖାଇବି, କଙ୍କଡ଼ା ଖାଇବି। ସେଇଠି ସବୁ ଷ୍ଟ୍ରିଟ୍ ଫୁଡ଼୍ରେ ଯେଉଁ ଦେଖିଦେଇକି ସେ ଆଉ ଅସମ୍ଭାଳ, ସେ ପୁରା ଚାଲିଲେ। ଆଉ ଆମେ ତ ଥିଲୁ ଭେଜିଟେରିଆନ୍, ଆମେ ତାକୁ ଖାଇବୁ? ଆମେ ଟିକେ ଗୁପଚୁପ୍ ଆଉ ମୋମୋ ଆଉ ଟିକେ ପାସ୍ତା, ହ୍ୱାଇଟ୍ ପାସ୍ତା, ଏମିତି ସବୁ ଟିକେ ଖାଇଲୁ। ମୋ ହଜବେଣ୍ଡଙ୍କର ଟିକେ ଷ୍ଟ୍ରିଟ୍ ଫୁଡ଼୍ ଭିତରେ ବରା ପିଆଜି, ପିଆଜି ଆଳୁଚପ୍ ଏମିତି ଟିକେ ପସନ୍ଦ, ସେ ଟିକେ ତାକୁ ଖାଇଲେ। ଖାଇକି ଆମେ ବାହାରି ଗଲୁ। ଲେଟ୍ ହେଇ ଆସିଲାଣି, 7ଟା 8ଟା ପାଖାପାଖି। ଦେନ୍ ଲାଷ୍ଟକୁ ଆଇସ୍କ୍ରିମ୍ ଖାଇଲୁ। ଆଉ ଏତେ ଡେରିରେ ଆଉ ଖାଇପାଇଲୁନୁ ପାସ୍ତା ଫାସ୍ତା, ଭିତରକୁ ନେଇ ବାଘ ଆସିଲୁ। ନଥିଲେ ବିଲେଇ ଦେଖ। ଖାଇ ପିଇକିରି ଦେଖ। ଧନ୍ୟବାଦ ପ୍ରଭୁ। ଆଉ କେତେବେଳେ ନିଶ୍ଚୟ ଡାକିବେ।